5000 ଟଙ୍କା ଆମେ ଚଳୁ କେମିତି ତାପରେ ଏଇ ବିରୋଧ କଲା ପରେ ଆମକୁ 40 ଜଣ ପିଲାକୁ କାଢିବେ ବହୁତ ନିର୍ଯାତନ ଦିଆଯାଉଛି ଆମକୁ ଏଇଠି 40 ଜଣ ପିଲା କାଢିବା ପାଇଁ କହୁଛନ୍ତି ଆମେ 40 ଜଣ ପୁଣି କରିବୁ କ'ଣ ପୁଣି କହିଲେ କ'ଣ ବହୁତ ପ୍ରକାର ଦବାବ ଆମର ଡାଲୁଛନ୍ତି ବହୁତ ପ୍ରକାର ଅସୁବିଧା ରଖିଛନ୍ତି ଆମକୁ ଆଜ୍ଞା ଆମର ଅସୁବିଧା ହେଉଛି ଆମକୁ ଫୁଲ୍ ଡ୍ୟୁଟି ଦିଆଯାଉ ଆଉ ଆମେ କିଛି ଚାହୁଁନୁ ଆମକୁ ଫୁଲ୍ ଡ୍ୟୁଟି ଦିଆଯାଉ ତାହେଲେ 11 ଦିନ ଡ୍ୟୁଟି କରିବେ ଆଉ 40 ଜଣ ପିଲା ଡ୍ୟୁଟି ହବ ଆମେ ଆଜ୍ଞା 100 ପରେ ଅଛନ୍ତି ବର୍ତ୍ତମାନ ଯେଉଁ ପିଲାମାନେ ଏମାନେ କ'ଣ କରିବେ ଏତେ କମ୍ ପଇସାରେ ଆମେ ଚଳିପାରିବୁନୁ ଯାହାଦ୍ୱାରା ଆମେ ମାନେ ପିଲାମାନେ ଖାଇବା ପିଇବା ପାଠପଢ଼ା ଅଛି ଆମେ ଯେମିତି ଆମର ଡ୍ୟୁଟି କରୁଥିଲୁ ସେମିତି 26 ଦିନ ଆମର ଯେଉଁ ଛୁଟି କଟିକି ଯେତିକି ଦିନ ହେଉଛି ଆମେ ସେତିକି ଦିନ ଫୁଲ୍ ଡ୍ୟୁଟି କରିବୁ ଆଜ୍ଞା ସେ ଏଜେନ୍ସି ଯିଏ ବି ହଉ ଆମର 100 ପ୍ଲସ୍ ଅଛନ୍ତି ଆଜ୍ଞା ସୁଇପର ପଇସା ମାରିକି ରହିଗଲେ କଣ ଚଳିଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଏଯିବ କି ଆମକୁ 26 ଦିନ ଡ୍ୟୁଟି ଦଉଥିଲେ 26 ଦିନ ମାନେ କହୁଛନ୍ତି 15 ଦିନ ଡ୍ୟୁଟି ପିଲା ଛୁଆ ସଂସାର ଆମେ ସମସ୍ତ କରି ରହିଛୁ ଆପଣ 11 ଦିନ ଡ୍ୟୁଟି କେମିତି ଚଳିବୁ ଆମେ କୁହନ୍ତୁ ଆପଣ ମାର୍କେଟ ରେଟ୍ ତ ସବୁ ଜାଣୁଛନ୍ତି ଇଏ କରିକି ପେଟ୍ରୋଲ ଲିଟର ଆଜିକାଲି 100 ଟଙ୍କା ହେଲାଣି ଆମେ 110 ହେଲାଣି ଆମେ କେମିତି ଚଳିବୁ କୁହନ୍ତୁ 5000 ଟଙ୍କା ଦରମାରେ କେମିତି ଡ୍ୟୁଟି କରିବୁ କେମିତି ଚଳିବୁ ଆଜ୍ଞା ସମସ୍ତଙ୍କୁ ଜଣେଇଛୁ କିଏ ଶୁଣୁନାହାନ୍ତି ଇଏ କରିକି 3-4 ମାସ ହେଲା ମୁଁ କହିଲେ ଆମେ ତ ଆପଣ 26 ଦିନ ଜାଗାରେ 22 ଦିନ ଡ୍ୟୁଟି ଦିଆ ହବ ଆମେ ତା ଦେହରେ ରାଜି ହେଲୁ ତାପରେ ଏବେ ହେଲେ ଶନିବାର ଠୁ କହୁଛନ୍ତି ମାନେ 15 ଦିନ ଡ୍ୟୁଟି ନହେଲେ 11 ଦିନ 12 ଦିନ ଡ୍ୟୁଟି ପଡିବ 11 ଦିନ ପଡିବ ଆପଣ 100 ଅଛନ୍ତି କେମିତି କଣ ଚଳିବ ଫ୍ୟାମିଲି ନେଇକି ରହୁଛୁ ସବୁ ଆମେ 26 ଦିନ ଡ୍ୟୁଟି ଆମର ଆମ ଯେମିତି ଡ୍ୟୁଟି ଥିଲା ସେମିତି 26 ଦିନ ଡ୍ୟୁଟି ଆମର ହିଁ ଦରକାର ସେମିତି ମିନିମମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ୱେଜେସ୍ କରିଛି ତାଙ୍କର ମିନିମମ ୱେଜେସ୍ ସବୁଆଡେ ସମସ୍ତଙ୍କୁ ସେମିତି ମିଳୁଛି ଆମକୁ ସେମିତି ମିଳୁ ଆମେ ସେମିତି ଚାହୁଁ ଆମ ଦୟାକରି ସୁପର ଷ୍ଟାଫ୍ ମୋଦି କହୁଛନ୍ତି ଗୋଡ଼ ଦେଇଦେଉଛନ୍ତି ସୁଇପରଙ୍କର ଏଠି ସୁଇପରକୁ କ'ଣ କରାଯାଉଛି ଏଠି ସୁଇପର ଗୋଡ଼ ଦେଉଛନ୍ତି ମା ମେଳାରେ ଏଠି ସୁଇପର ଆମକୁ ଡ୍ୟୁଟି 15 ଦିନ ବି ନୁହଁ 11 ଦିନ 10 ଦିନ ଇଏ କିଏ ଡ୍ୟୁଟି ଆମେ କ'ଣ ଘର ସଂସାର ଚଳେଇବୁ ନା ନାହିଁ ପୁଣି ଆମର ଏଇ ତ ଯେଉଁ ଜିନିଷ ସଉଦା ପତ୍ର ଯାହା ଲେଟ୍ ହେଲାଣି ଆମେ ସେଥିରେ କେମିତି ଚଳିବୁ 5000 ଟଙ୍କା ଆଜ୍ଞା 26 ଦିନ ଡ୍ୟୁଟି ଆମକୁ ଦେଉଥିଲେ ଏଇନେ ପୁଣି ପୁରା କମେଇ ଦେଇଛନ୍ତି ମାନେ 10 ଦିନ କି 11 ଦିନ ସେଥିରେ ଆମେ କେମିତି ଚଳିବୁ ଆମେ କେମିତି ଚଳିବୁ ଆମେ ଏତିକି ଆମକୁ ପୁରା 26 ଦିନ ଡ୍ୟୁଟି ଦିଆଯାଉ ଆମକୁ 26 ଦିନ ଡ୍ୟୁଟି ଦିଆଯାଉ ଆମେ ସମସ୍ତ ସେଥିରେ କଥା ହେଇଛୁ ସେମାନେ କହୁଛନ୍ତି ଆମେ 15 ଦିନ ଡ୍ୟୁଟି ଦେବୁ 15 ଦିନରେ ଆମେ ଚଳିବୁ କେମିତି ଆମର ପୁଣି ଆମର ଘର ସଂସାର ଅଛି ନା ନାହିଁ ଘର ଭଡ଼ା ନେଇକି ରହିଛୁ ଘର ଭଡ଼ାରେ ତ ପଇସା ପଳେଇବ ଆମେ ଖାଇବୁ କ'ଣ ପିଇବୁ କ'ଣ ଆମେ ପୁଣି ଏତେ ଦୂରରୁ ଆସୁଛୁ ପୁଣି ଗାଡ଼ିରେ ଆସୁଛୁ ଯାଉଛୁ ପୁଣି ତେଲ ପାଇଁ ପଇସା ଦରକାର ନା ନାହିଁ ଆମକୁ ପୁରା ଏତେ ଛୋଟ ବ୍ୟବହାର କରି କାମ କରାଉଛନ୍ତି ଯେହେତୁ ଆମର ଟେଣ୍ଡର ନାହିଁ ତାଙ୍କୁ କିଛି ଦିନ ଆଡଜଷ୍ଟ କରିବା ପାଇଁ କୁହାଯାଉଛି କିନ୍ତୁ ଆଡଜଷ୍ଟମେଣ୍ଟଟା ସାର୍ ଯଦି ତାଙ୍କ ସପକ୍ଷରେ କିଛିଟା ହୁଅନ୍ତା ତାହେଲେ ସେଇଟା ଭଲ ହୁଅନ୍ତା କାରଣ ସିଏ ଯେଉଁ ଆଡଜଷ୍ଟମେଣ୍ଟଟା କରୁଛନ୍ତି ସେଥିରେ ପିଲା ଚଳିପାରିବେନି ସେଥିପାଇଁ ତାଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଆଉ କିଛିଟା ଇଏ କରାଯାଉ ବଢ଼ାଯାଉ ଡ୍ୟୁଟି ଡେଜ୍ଟାକୁ ଯାହାଫଳରେ ସେମାନେ ଆପଣଙ୍କ କଥା ଅନୁସାରେ ମାସଟା ଆଡଜଷ୍ଟ କରି ଚଳିଯିବେ ସାର୍ ମୁଁ କିଛି ଆଲୋଚନା କରିନି ମୁଁ କମ୍ପାନୀ ଥ୍ରୁରେ ଏଠି ଇଏ କରେ କାଲି ସାର୍ ଯେହେତୁ ଡାକିଛନ୍ତି ଆମେ ସମସ୍ତେ ଯିବୁ ତାଙ୍କ ସାଥିରେ ପକ୍ଷ ରଖିବୁ ଯଦି ଯେହେତୁ ସିଏ ମନା କରୁଛନ୍ତି ଯେ ଆମର ହେଲେ କାପାବିଲିଟି ନାହିଁ ଆମେ ଏତେ ପିଲା ଇଏ କରିପାରିବୁନି ତାହେଲେ ସିଏ ଯେତିକି ମ୍ୟାନ୍ ପାୱାର ଫିକ୍ସ କରିଛନ୍ତି ତାଠୁ ଟିକେ ଆମକୁ ଅଧିକା କରିକି ଆମକୁ ପିଲାଙ୍କୁ ଚଳେଇବା ପାଇଁ ତାଙ୍କୁ ଯେମିତି ସୁବିଧା ହେଇପାରିବ ସେ ବ୍ୟବସ୍ଥାଟା କରାଯାଉ ଆମ ସହିତ ଆଗରୁ ବି ଥିଲେ ଏବେ ବି ଅଛନ୍ତି ଆମେ ମନା କରୁ ଯେ ଆମ ସାର୍ ଆମ ସହିତ ନାହାନ୍ତି ଆମ ସାର୍ଙ୍କ ସାହସରେ ହିଁ ଆମେ ଆସିକି ରାସ୍ତାରେ ଛିଡ଼ା ହେଇଛୁ ତାଙ୍କ ସାହସରେ ହିଁ ଆମେ କାମ କରୁଛୁ ଆଜି ପର୍ଯ୍ୟନ୍ତ ଆମେ ଭୋକ ପତ୍ର ଏଡ଼େ ବଡ଼ କରୋନା ସମୟରେ ବି ଆମେ କାମ କଲୁ କୌଣସି ଆପତ୍ତି କରୁନୁ ମାସ୍କ ଦିଅ ଆମେ ମାଗିଲୁନି ଗ୍ଲୋଭ୍ସ ଦିଅ ଆମେ ମାଗିଲୁ ହାତରେ କିଣିକି ଆଣି ଆମେ କାମ କରୁଛୁ ଆମେ କେବଳ ଏତିକି ହାତ ଯୋଡ଼ିକି ଗୁହାରି କରୁଛୁ ଆମକୁ ଯେମିତି ପୁରୁଣା ହିସାବରେ 26 ଦିନ ଡ୍ୟୁଟି ଦିଆଯାଉଥିଲା ସେ 26 ଦିନର ଡ୍ୟୁଟି ଦିଆଯାଉ ଆଉ ଅଧିକ କିଛି ଆମେ ମାଗୁନୁ